କିଛି ଅରିଜିନାଲ ସ୍କ୍ରିପ୍ଟ ଆସିବା କାହିଁ ହେଉନି ସେତେ ଇନକ୍ଲୁଡ଼ିଂ ମି ଆମେ ଆମମାନଙ୍କୁ ହିଁ ଦୋଷ ଦେବୁ ଆମେ ସେଇ କ୍ୱାଲିଟି ଦେଇପାରୁନୁ ବୋଲି ହୁଏତ ଦର୍ଶକମାନେ ସେତିକି ଆକୃଷ୍ଟ ହେଉନାହାନ୍ତି ପବ୍ଲିକକୁ ଭଲ ଲାଗିଲା ଭଳିଆ ଆମେ ବନଉନୁ କରିପାରୁନୁ ରିମେକ୍କୁ କାହିଁକି ଆପଣ ଅପ୍ଟ କଲେ ଖୁସିରେ କହୁଛି ଯେ ଦୋଜ୍ ହାଭ୍ ବିକମ୍ ବେଟର ଦେନ୍ ଅରିଜିନାଲ ପ୍ରଶାନ୍ତ ନନ୍ଦଙ୍କ ସହିତ ସେ ତ ବଡ଼ ନାଁ ଓଡ଼ିଶା ସିନେମା ଜଗତ କିନ୍ତୁ ଦୁଇଟା ସିନେମା ପରେ ଆପଣ ତାଙ୍କୁ ଗୋଟେ ବ୍ରେକ୍ ନେଇଗଲେ ଆଉ ତାଙ୍କ ସାଙ୍ଗେ ସିନେମା କଲେ ମୋତେ ସମୁଦ୍ରରେ ପହଁରିବାର ଅଛି ପୋଖରୀ ଭିତରେ ରହିବାର କାଷ୍ଟିଂ କାଉଚ୍ ନେଇକି ବି ଆଗରୁ ଅଭିଯୋଗ ଆସିଛି ତାଳି ଗୋଟେ ହାତରେ ବାଜେ